ଭାରତର ଇ-କମର୍ସ କାରବାର ଅତ୍ୟନ୍ତ ଦ୍ରୁତ ଗତିରେ ବୃଦ୍ଧି ପାଉଛି, କିନ୍ତୁ ଓଟ୍ ରିଟେଲ କାରବାର ତୁଳନାରେ ଇ-କମର୍ସର ପରିମାଣ ଏବେ ବି ଖୁବ୍ କମ୍ ରହିଛି। ଖାଲି ସେତିକି ନୁହେଁ, ଛୋଟ ଛୋଟ ସହର ଏବଂ ଗ୍ରାମାଞ୍ଚଳରେ ଏହା ଅପେକ୍ଷାକୃତ ଭାବରେ କମି କମି ଯାଉଛି। ଏହାର କାରଣ ହେଉଛି ବର୍ତ୍ତମାନର ଇ-କମର୍ସ ଭ୍ୟାଲ୍ୟୁ ଚେନ୍ ପ୍ଲାଟଫର୍ମ କୈନ୍ଦ୍ରିକ ଢାଞ୍ଚା ଉପରେ ଆଧାରିତ, ଯେଉଁଠାରେ କ୍ରେତା ଏବଂ ବିକ୍ରେତା ଉଭୟ ତାଲିକାଭୁକ୍ତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ମାଧ୍ୟମରେ ହିଁ କାରବାର କରିପାରନ୍ତି। ଆସନ୍ତୁ ଉଦାହରଣ ସହିତ ଏହାକୁ ବୁଝିବା। ଜଣେ କ୍ରେତା କିଛି ଆବଶ୍ୟକ କଲେ ତାଙ୍କର ପ୍ରିୟ ଆପ୍ରେ ଲଗ୍ଇନ୍ କରିଥାନ୍ତି, ସେହି ଆଇଟମ୍ ଖୋଜିଥାନ୍ତି ଏବଂ କିଣିବା ପାଇଁ ସୀମିତ ବିକଳ୍ପ ପାଇଥାନ୍ତି। ତାଙ୍କୁ ଅଧିକ ବିକଳ୍ପ ପାଇବା ପାଇଁ ଏକାଧିକ ଆପ୍ ମଧ୍ୟରେ କାମ କରିବାକୁ ପଡ଼ିଥାଏ ଏବଂ ଆହୁରି ଅନେକ ବିକ୍ରେତା ମଧ୍ୟ କ୍ରେତା ବ୍ୟବହାର କରୁଥିବା ଆପ୍ରେ ଉପଲବ୍ଧ ନଥାନ୍ତି ଏବଂ ସେମାନେ ହୁଏତ ମୂଲ୍ୟ, ଗୁଣବତ୍ତା ଏବଂ ପହଞ୍ଚାଇବା ଦୃଷ୍ଟିରୁ ଅପେକ୍ଷାକୃତ ଭାବେ ଉତ୍ତମ ବିକଳ୍ପ ପ୍ରଦାନ କରିଥାନ୍ତି। କିନ୍ତୁ ଦୁଃଖର କଥା, ତାଙ୍କ ପାଖରେ ସେମାନଙ୍କ ବିଷୟରେ ଜାଣିବା ପାଇଁ କୌଣସି ଉପାୟ ନଥାଏ। ଅନ୍ୟପକ୍ଷରେ ଜଣେ ସାଧାରଣ ବିକ୍ରେତା ସାଧାରଣତଃ ସୀମିତ ସଂଖ୍ୟକ ଆପ୍ରେ ନିଜକୁ ତାଲିକାଭୁକ୍ତ କରିଥାନ୍ତି। ଅନୁମାନ କରନ୍ତୁ ଯେ ଅନ୍ୟ ଏକାଧିକ ଆପ୍ ଯାହାକି ରହିଛି, ଯେଉଁଥିରୁ ବିକ୍ରେତା ସମାନ ଆଇଟମ୍ ଅର୍ଡର କରିଥାନ୍ତି, ଯେଉଁଠାରେ କି ସେ ପଞ୍ଜୀକୃତ ହୋଇନଥାନ୍ତି। ବିକ୍ରେତା ବ୍ୟାପକ ସୁଯୋଗ ହରାଇଥାନ୍ତି। ଏହା ସହିତ ବିକ୍ରେତା ମଧ୍ୟ ସେ ବିକ୍ରି କରୁଥିବା ଆପ୍ର ସର୍ତ୍ତ ଓ ନିୟମାବଳୀ ସହିତ ମଧ୍ୟ ବିକ୍ରେତା ଅନୁବନ୍ଧିତ ହୋଇଥାନ୍ତି। କହିବା ବାହୁଲ୍ୟ ଯେ ସେମାନଙ୍କ ନିଜର ପ୍ଲାଟଫର୍ମ ତିଆରି କରିବା ଅଧିକାଂଶ ବିକ୍ରେତାଙ୍କ ପାଇଁ ସମ୍ଭବ ହୋଇନଥାଏ, କାରଣ ସମୁଦାୟ ଇ-କମର୍ସ ଭ୍ୟାଲ୍ୟୁ ଚେନ୍ ସ୍ଥାପନ କରିବା ଜଟିଳ ଏବଂ ବ୍ୟୟବହୁଳ ହୋଇଥାଏ। ଏହି କାରଣରୁ ଲକ୍ଷ ଲକ୍ଷ କ୍ରେତା ଏବଂ ବିକ୍ରେତା ରହିଥିବା ଇ-କମର୍ସ ମଡେଲରେ ଯୋଗ ଦେବାକୁ ସକ୍ଷମ ହେଉନାହାନ୍ତି। ଓଏନ୍ଡିସି ବା ଓପନ୍ ନେଟୱାର୍କ ଫର୍ ଡିଜିଟାଲ କମର୍ସ ହେଉଛି ଭାରତ ସରକାରଙ୍କର ସହାୟତାପ୍ରାପ୍ତ ଏକ ପ୍ରୟାସ। ଏହା ହେଉଛି ଏକ ନେଟୱାର୍କ ଭିତ୍ତିକ ମୁକ୍ତ ପ୍ରୋଟୋକଲ, ଯାହାକି ଭାରତରେ ସମସ୍ତ କ୍ରେତାଙ୍କୁ ନେଟୱାର୍କର ସମସ୍ତ ବିକ୍ରେତାଙ୍କ ସହିତ ସଂଯୁକ୍ତ କରି ଚିରାଚରିତ ଇ-କମର୍ସ ଦୃଶ୍ୟପଟରେ ବ୍ୟାପକ ପରିବର୍ତ୍ତନ ଆଣିବ। ଏହା ଇଣ୍ଟର ଅପରେବୁଲ ପ୍ରୋଟୋକଲ ମାଧ୍ୟମରେ ଘଟିଥାଏ, ଯାହାକି ଇ-କମର୍ସ ଭ୍ୟାଲ୍ୟୁ ଚେନ୍କୁ ଅନବଣ୍ଡଲିଂ କରିଥାଏ। ଏହା ମୁକ୍ତ ଭାବରେ କ୍ରେତାମାନଙ୍କୁ ଗୋଟିଏ ଆପ୍ ବ୍ୟବହାର କରି ଭିନ୍ନ ଆପ୍ରେ ତାଲିକାଭୁକ୍ତ ବିକ୍ରେତାଙ୍କ ସହ କାରବାର କରିବାକୁ ସକ୍ଷମ କରିବ, ଯେ ପର୍ଯ୍ୟନ୍ତ ଉଭୟ ଆପ୍ ଓଏନ୍ଡିସି ନେଟୱାର୍କରେ ରହିଛନ୍ତି। ଓଏନ୍ଡିସି ଠିକ୍ ଯେମିତି ଡିଜିଟାଲ ପେମେଣ୍ଟ ପାଇଁ ୟୁପିଆଇ କାମ କରିଥାଏ, ସେହିପରି ଭାବରେ କାମ କରେ, ଯେଉଁଠାରେ ପ୍ରେରକ ଏବଂ ଗ୍ରାହକ ଭିନ୍ନ ଭିନ୍ନ ବ୍ୟାଙ୍କରେ ରହିପାରନ୍ତି ଏବଂ ଭିନ୍ନ ଭିନ୍ନ ଆପ୍ରେ ରହିପାରନ୍ତି, କିନ୍ତୁ ତଥାପି ମଧ୍ୟ ଏକ କାରବାର କରିପାରିବେ। ଠିକ୍ ସେହିପରି ଭାବରେ ଓଏନ୍ଡିସିରେ କ୍ରେତା ଏବଂ ବିକ୍ରେତା ଭିନ୍ନ ଭିନ୍ନ ଆପ୍ରେ ରହିପାରନ୍ତି ଏବଂ ତଥାପି ମଧ୍ୟ କାରବାର କରିପାରିବେ। ଓଏନ୍ଡିସି ଇ-କମର୍ସ ଶିଳ୍ପରେ ପରବର୍ତ୍ତୀ ବିଶାଳ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ପରିକଳ୍ପନା କରାଯାଇଛି। ଆସନ୍ତୁ ବୁଝିବା ଜଣେ ସାଧାରଣ କ୍ରେତା କିପରି ଭାବରେ ଓଏନ୍ଡିସି ଦ୍ୱାରା ଲାଭବାନ ହୋଇଥାନ୍ତି। ଜଣେ କ୍ରେତା ଏକ ଚାଟ୍ ୱିଜେଟ୍, ଏକ ଆପ୍, ଏକ ଆଇଭିଆର୍ ସଲ୍ୟୁସନ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ନେଟୱାର୍କ ସହିତ ସଂଯୁକ୍ତ ହୋଇପାରିବେ, ବିଶେଷ କରି କୌଣସି ପ୍ରକାରର ଆପ୍ଲିକେସନ୍ ମାଧ୍ୟମରେ ଏବଂ ଏକ ଆଇଟମ୍ ସନ୍ଧାନ କରି। ଏହି ଓଏନ୍ଡିସି ଗେଟୱେ ମଲ୍ଟି ଡୋମେନ୍ ରେଜିଷ୍ଟ୍ରି ଯାଞ୍ଚ କରିଥାଏ ଏବଂ ଜିନିଷର ବର୍ଗ ଅଧୀନରେ ବହୁ ସଂଖ୍ୟକ ବିକ୍ରେତାଙ୍କ ମଧ୍ୟରେ ପ୍ରସାରିତ କରାଯାଇଥାଏ। ଏହା ବିକ୍ରେତାଙ୍କୁ ନେଟୱାର୍କର ଯେକୌଣସି ଆପ୍ରେ ତାଲିକାଭୁକ୍ତ କରିପାରିବ। ଏପରି ଫଳାଫଳ ବାଛିବା ପାଇଁ କ୍ରେତାଙ୍କୁ ଏକାଧିକ ବିକଳ୍ପ ପ୍ରଦାନ କରିଥାଏ। ସେ ସବୁଠାରୁ ଅଧିକ ପସନ୍ଦ କରୁଥିବା ଜିନିଷଟି ବାଛିଥାନ୍ତି, ତାପରେ ସେ ଡେଲିଭରି ବିକଳ୍ପ ଉପରେ ନଜର ପକାଇଥାନ୍ତି। ଏହି ଗେଟୱେ ତାଙ୍କର ଅବସ୍ଥାନ ବିବରଣୀ ସହିତ ଏକ ଅନୁରୋଧ ତଥା ବିକ୍ରେତାଙ୍କୁ ଉଭୟ ସ୍ଥାନରେ ସେବା ପ୍ରଦାନ କରୁଥିବା ସମସ୍ତ ଲଜିଷ୍ଟିକ୍ ପ୍ରଦାନକାରୀଙ୍କ ତଥ୍ୟ ପ୍ରସାରିତ କରିଥାଏ। ସନ୍ଧାନ ଫଳାଫଳ ତାଙ୍କୁ ଡେଲିଭରି ବିକଳ୍ପ ବାଛିବା ପାଇଁ ଏକାଧିକ ବିକଳ୍ପ ପ୍ରଦାନ କରିଥାଏ। ସେ ବିକ୍ରେତାଙ୍କ ମଧ୍ୟରୁ କିଏ ନିଜେ ଉତ୍ପାଦ ଡେଲିଭରି କରିପାରିବ ତାଙ୍କୁ ବାଛିପାରିବେ, କିମ୍ବା ସେ ମଧ୍ୟ ଅନ୍ୟ ଡେଲିଭରି ସେବା ପ୍ରଦାନକାରୀଙ୍କୁ ବାଛିପାରିବେ। ସେ ଶ୍ରେଷ୍ଠ ବିକଳ୍ପ ବାଛିଥାନ୍ତି, ତାପରେ ସେ ଚେକ୍ ଆଉଟ୍ ପୃଷ୍ଠାକୁ ଯାଇଥାନ୍ତି ଏବଂ ତାଙ୍କର ପ୍ରାଧାନ୍ୟ ଦିଆଯାଉଥିବା ପଇଠ ବ୍ୟବସ୍ଥା ମାଧ୍ୟମରେ ପଇଠ କରିବା ପୂର୍ବରୁ ବିବରଣୀ ସୁନିଶ୍ଚିତ କରିଥାନ୍ତି। ସେ କାରବାର ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ଟଙ୍କା ଉଭୟ ପକ୍ଷଙ୍କୁ ପ୍ରାପ୍ତ ହୋଇଥାଏ। ଏହା ବହୁତ ସହଜ ନୁହେଁ କି? ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା, ଯେଉଁଠାରେ କ୍ରେତା ଏକାଧିକ ଉତ୍ପାଦ ଓ ସେବା ଆବଶ୍ୟକ କରିଥାନ୍ତି। ରାଜ କାମ ପାଇଁ କେରଳ ଯାଉଛନ୍ତି ଓ ତାଙ୍କର କେତୋଟି ସୁଟକେସ୍ କିଣିବା ଦରକାର। ତା ସହିତ ଫ୍ଲାଇଟ୍ ଟିକେଟ୍, ମୌଳିକ ମାଲାୟାଲମ ଉପରେ କିଛି ବହି ଏବଂ ହୋମ୍ ଷ୍ଟେ ବା ରହିବା ବ୍ୟବସ୍ଥା ପାଇଁ ମଧ୍ୟ ବୁକ୍ କରିବାକୁ ପଡ଼ିବ। ଓଏନ୍ଡିସି ବ୍ୟତୀତ ତାଙ୍କୁ ହୁଏତ ଏଥିପାଇଁ ଅତି କମରେ 4ଟି ଅଲଗା ଅଲଗା ଆପ୍ ଦରକାର ହୋଇଥାନ୍ତା। ଓଏନ୍ଡିସି ସହିତ ସେ ତାଙ୍କର ପସନ୍ଦର ଯେକୌଣସି ଆପ୍ରେ ଲଗ୍ଇନ୍ କରିପାରିବେ ଏବଂ ଗୋଟିଏ ଚେକ୍ ଆଉଟ୍ ଅନୁଭୂତିରେ ଏସବୁ କରିପାରିବେ। ଆସନ୍ତୁ ବୁଝିବା ଜଣେ ସାଧାରଣ ବିକ୍ରେତା କିପରି ଭାବରେ ଓଏନ୍ଡିସି ଦ୍ୱାରା ଲାଭବାନ ହୋଇଥାନ୍ତି। ଓଏନ୍ଡିସି ସହିତ ବିକ୍ରେତା ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ଚେନ୍କୁ କମ୍ ମୂଲ୍ୟରେ ଆକ୍ସେସ୍ ପାଇଥାନ୍ତି। ଜଣେ ବିକ୍ରେତାଙ୍କୁ ଯେକୌଣସି ଆପ୍ ମାଧ୍ୟମରେ ନେଟୱାର୍କରେ ପଞ୍ଜୀକରଣ କରିବାକୁ ପଡ଼ିଥାଏ ଏବଂ ଏହା ନେଟୱାର୍କର ସମସ୍ତ ଆପ୍ଲିକେସନ୍ ମାଧ୍ୟମରେ ସମୁଦାୟ କ୍ରେତା ଜଗତ ପ୍ରତି ଆକ୍ସେସେବୁଲ୍ ହୋଇଥାନ୍ତି।
ओएनडीसी रे विक्रेता माने सेमाने केउं शर्त और नियमावली रे काम करिବାକୁ चाहुचंती बाछि पारिबे। ये समस्त सुविधा जोगु विक्रेता मानक पय अधिक लाभवान होइथाय। आजिर प्लाटफर्म कईंद्रिक जगत में यही विक्रेता माने प्लाटफर्म रे दिया जाउतबा विकल्प गुड़िक द्वारा प्रतिस्थापित हेबार विपदर सम्मुखीन होउछंती। तेणु सेमाने विक्रेता जगत प्रति अभिगम्यता हराउछंती। ओएनडीसी अन्य पक्षरे यही प्रतिस्थापन हेबार विपद दूर करिथाय। जणे विक्रेता परवर्ती विक्रेता आप को जाई परिबे एवं कोनोसी क्रेतांकर विजिबिलिटी हराइबे नाही। जेउ घटना रे समस्त क्रेता आपन को देखिबा जारी रखि परिबे। विक्रेता मध्य एक नेटवर्क व्यापी ख्याति बजाय रखिपारे, जार अर्थ आपण भिन्न विक्रेता आप रे जोग देबा सत्वे आपनकर सुनाम अतुट रहिबो। ओएनडीसी सहित विक्रेता आप रु विक्रेता दृढ़ व्यवसाय परिवर्तन एनालिटिक्स पाई सेमानक व्यवसाय प्रति कार्ययुक्त इनसाइट आहरण करिपारिबे। एक टेक्नोलोजी कंपनी भाव में आपण निजकू ओएनडीसी नेटवर्क रे एक टेक्नोलोजी प्रदानकारी भाव में तालिकाभुक्त करिपारिबे। या सहित आपण तत्काल नेटवर्क रे रहितबा अन्य बहु संख्यक आप रे आविष्कार योग्य होई परिबे। आसंतु उदाहरण सहित याकू बुझिबा। धरि निया जाऊ आपण कैटलॉग क्रिएशन टूल आधार रे एक इमेज प्रोसेसिंग तयारी करूछंती एवं आपण ओएनडीसी सहित टेक्नोलोजी सॉल्यूशन को तालिकाभुक्त करंती। नेटवर्क रे रहितबा विक्रेतांकर आप आपनकर टेक्नोलोजी व्यवहार करी सेमानक विक्रेतांक पई कैटलॉग तयारी करि पारंती। जणे विक्रेता केवल उत्पादर चित्र उपरे क्लिक करंती एवं सही जिनिस स्वतः एकाधिक भाषा रे चिन्हट योग्य होइथाय। से मूल्यांकन विवरणी जोग करंती एवं तत्काल एक कैटलॉग उत्पन्न करिबा पई अन्य उत्पाद गुड़िक पई एही प्रक्रिया पुनरावृत्ति करिथान। एक टेक्नोलोजी प्रदान भावरे यह आपनकु विभिन्न संपृक्ति मॉडल माध्यम तत्काल मोनिटाइजेशन सुजोग प्रदान करिथाय। आपनक बाजार रे प्रवेश करिबा कौशल को दृढ़ करिबा पई एवं ठीक समय रे आपनक व्यवसाय को संप्रसारित करिया पई यह एक शक्तिशाली उपाय नुहे कि। तेणु आपण किपरि भाबरे ओएनडीसी नेटवर्क रो एक अंश पालटिबे। जणे ई कॉमर्स सहयोगी भाबरे आपण नेटवर्क रे एक बा अधिक भूमिका ग्रहण करि परिबे एवं एहार बढ़ुतबा पहुंच रो लाभ नै परिबे। आपण जणे क्रेता एप्लिकेशन भाव में जोग दे पारिबे एवं ओएनडीसी नेटवर्क रो कोनोसी सेलर को ठारू किनिबा पई आपनका एप्लिकेशन व्यवहार करबा को आपनकर क्रेता बेस पाई परिबे। आपण एक सेल एप्लिकेशन भाव में जोग दे पारिबे एवं आपनकर मर्चेंट एवं सेलर बहु संख्यक क्रेता को एक्सेस करि परिबे जोंतिरे कि अद्यावधि नेटवर्क रे रहिथांती। एपरि आपण मध्य एक गेटवे भाव में जोग दे पारिबे एवं संधान प्रश्न गुडी को क्रेतांक ऐप रु विक्रेतांक ऐप को निर्दिष्ट डोमेन रे किंबा स्थान रे संधान प्रश्न गुडी को संप्रसारण करि परिबे। किंबा आपण एक टेक्नोलोजी प्रोवाइड भाव में जोग दे पारिबे एवं तत्काल बहु संख्यक ई कॉमर्स प्लेयरक पई एक्सेसिबल होई पारिबे जो माने कि आपनक टेक्नोलोजी व्यवहार करि पारंती। ओएनडीसी हेउची डीपीआईआईटी वाणिज्य मंत्रालय भारत सरकारଙ୍କର एक प्रयास। एही नेटवर्क परिचालना करूछंती लाभ पई उद्दिष्ट होई नथिबा एक कंपनी जार प्रच्छदपट रहिछि जातीय स्तर रे जणाशुना अनुष्ठान गुड़िक। एही प्रयास को मार्गदर्शन करूछंती विशेषज्ञ मानकु नै गठित एक परामर्श परिषद। ओएनडीसी हेउची वास्तव रे भारत रे तयारी डिजिटल विप्लव एवं एक अभिज्ञ नेतृदल द्वारा परिचालित होउछि। ओएनडीसी विषय रे अधिक सूचना पाई आमर वेबसाइट रे लॉग इन करंतु किंबा ईमेल रे आम सहित जोगाजोग करंतु।